ହାଇକୋର୍ଟଙ୍କ ଅର୍ଡର ଜାଲିଆତ ଅଭିଯୋଗ ମାମଲା ବଢ଼ିଲା ଲୋକାୟୁକ୍ତଙ୍କ ପାଇଁ ଅଳିଆ ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଆବେଦନ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇପିସିର ବିଭିନ୍ନ ଧାରାରେ ଏହା ଏକ ଧର୍ତ୍ତବ୍ୟ ଅପରାଧ, ତେଣୁ ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ନେଇ ଆବେଦନରେ ଦର୍ଶାଇଛନ୍ତି ପ୍ରଦୀପ। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ କେସ୍ ଲଢ଼ିବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଅଭିଯୋଗ ରହିଥିବା ଭିଜିଲାନ୍ସକୁ ଲୋକାୟୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ହାଇକୋର୍ଟ, ତାକୁ ଗ୍ରହଣ କରି ହାଇକୋର୍ଟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଖାରଜ କଲେ। ଲୋକାୟୁକ୍ତ ନ୍ୟାୟିକ ସଂସ୍ଥା ହୋଇ ବି ହାଇକୋର୍ଟଙ୍କ ଜଜ୍ମେଣ୍ଟକୁ ଚ୍ୟାଲେଞ୍ଜ କଲେ, ହାଇକୋର୍ଟ ତାକୁ ଖାରଜ କଲେ। ଛଅ ପେଜ୍ର ଜାଲ୍ ଅର୍ଡ଼ର୍କୁ ହାଇକୋର୍ଟଙ୍କ ଅର୍ଡ଼ର ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଥିଲେ ଲୋକାୟୁକ୍ତ। ଏବେ ସୁପ୍ରିମକୋର୍ଟରୁ ପିଟିସନ୍ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି ଲୋକାୟୁକ୍ତ, ଯାହାକି ହାଇକୋର୍ଟଙ୍କ ଅର୍ଡ଼ର କପିରେ ଜାଲିଆତି ହୋଇଥିବାର ପ୍ରମାଣ। ଲୋକାୟୁକ୍ତ ଭଳି ଏକ ନ୍ୟାୟିକ ସଂସ୍ଥା ଏକ ସାମ୍ବିଧାନିକ କୋର୍ଟର ଅର୍ଡ଼ରକୁ ଜାଲିଆତି କରିପାରିବ, ଜଣେ ଆଇନଜୀବୀ ହିସାବରେ ଏ ମୋର କଳ୍ପନାର ବାହାରେ। ଆପଣ ଦେଖନ୍ତୁ, 15/4 SLP ଲୋକାୟୁକ୍ତ ଯାଇଛନ୍ତି, ଯଦିଓ ଆଇନ ତ ଜଣେ ଆଡ଼ଜୁଡ଼ିକେଟରି ବଡ଼ି ନିଜେ ପକ୍ଷଭୁକ୍ତ ହେବା କଥା ନୁହେଁ ମକଦ୍ଦମାରେ। ୱି ଆର୍ ନଟ୍ ଅନ୍ ଦ୍ୟାଟ୍ ଆସ୍ପେକ୍ଟ ନାଓ। ବଟ୍ ଲୋକାୟୁକ୍ତ ଯେଉଁ ଅର୍ଡ଼ର ଦାଖଲ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଗୋଟେ 6-ପେଜିଆ ଅର୍ଡ଼ର, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିସାରିଲେଣି ଯେ ଅର୍ଡ଼ର ହାଇକୋର୍ଟ ପାସ୍ କରିନାହାନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ନିକଟରେ ଯେହେତୁ ମିଥ୍ୟା ସତ୍ୟପାଠ କରି ସୁପ୍ରିମକୋର୍ଟକୁ ବିଭ୍ରାନ୍ତ କରିବା ପାଇଁ ଲୋକାୟୁକ୍ତ ଯେଉଁ ଅପଚେଷ୍ଟା କରିଥିଲେ, ତାହା ଏକ ଗର୍ହିତ ଫୌଜଦାରୀ ଅପରାଧ। ତେଣୁ ଆଜି ଆମେ ଆବେଦନକାରୀଙ୍କ ତରଫରୁ, ଯିଏକି ପ୍ରଦୀପ ପାଣିଗ୍ରାହୀ ସେଠି ରେସ୍ପଣ୍ଡେଣ୍ଟ, ତାଙ୍କ ତରଫରୁ ଆମେ ଏକ ପେଟିସନ୍ ଦାଖଲ କରିଛୁ ଯେ ଯେହେତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଗାରିମା ଉପରେ ଲୋକାୟୁକ୍ତ କୁଠାରଘାତ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆପ୍ରୋପ୍ରିଏଟ୍ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।